ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର ଏ ବର୍ଷ ମଞ୍ଚସ୍ଥ ହେବାକୁ ଯାଉଛି ସୁପରହିଟ୍ ନାଟକ ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ। ଦର୍ଶକଙ୍କ ସାମ୍ନାକୁ ଯିବା ପୂର୍ବରୁ ନାଟକଟି ଆଖଡ଼ାଶାଳାରେ ଫୁଲ୍ ଦମ୍ରେ ପ୍ରସ୍ତୁତି ସରିଛି। ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ ନାଟକର ମୁଖ୍ୟ ଆକର୍ଷଣ ହେଉଛନ୍ତି ଓଲିଉଡ଼ର ଭେଟରାନ୍ ଆର୍ଟିଷ୍ଟ ରାଇମୋହନ ପରିଡ଼ା, ଯିଏକି ମୁଖ୍ୟ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳିବେ। ତାଙ୍କର ଆକ୍ଟିଂର କଳା, ଡାଇଲଗ୍ ଡେଲିଭରିର ଅନ୍ଦାଜ, ସବୁକିଛି ସମସ୍ତଙ୍କଠାରୁ ନିଆରା, ଯାହାକି ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିବେ। ଏହି ନାଟକଟିର ରାଇଟର ହେଉଛନ୍ତି ଜୀବନ ଜେନା ଏବଂ ଏହି ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ ରାୟ। ନିଜର ନିର୍ଦ୍ଦେଶନା ମାଧ୍ୟମରେ ନାଟକଟିକୁ ସୁପରହିଟ୍ କରିବା ପାଇଁ ପ୍ରୟାସ କରିଛନ୍ତି ସେ। ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ ଏକ ଭିନ୍ନ ସ୍ୱାଦର ନାଟକ। ଏହାର ସ୍ଟୋରି ରହିଛି ଖୁବ୍ ସହଜ ଆଉ ସରଳ। ଆକ୍ଚୁଆଲି ଏହାର ଥିମ୍ଟା ରହିଛି ଗୋଟେ ଖରାପ ଲୋକ ହାତରେ ପବିତ୍ର ଗଙ୍ଗା ତୁଳସୀ ରହିଲେ ହୁଏତ ସେ ବଦଳି ଯାଇପାରେ ବା କିଛି ପରିବର୍ତ୍ତନ ଆଣିପାରେ, କିନ୍ତୁ ସେ ଚଣ୍ଡାଳ ହାତରେ ଏହି ଦୁଇଜଣ ଗଙ୍ଗା ତୁଳସୀ ହେଇ କଣ୍ଢେଇ ଭଳି ନାଚିଛନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିଛନ୍ତି କେମିତି ଭଲ ବାଟକୁ ଚଣ୍ଡାଳ ଫେରି ଆସିବ ବୋଲି, କିନ୍ତୁ ଚଣ୍ଡାଳ ଚଣ୍ଡାଳ। ନାଟକଟିରେ ରାଇମୋହନଙ୍କ ସହିତ ଜୀବନ, ଦୁନିଆ ମଲ୍ଲିକ, ତୃପ୍ତି ଅଞ୍ଜନା, ସୁଶୀଲ ବାବୁଲି, ମିସ୍ ରାନୀ ଆଦି କଳାକାରମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ପ୍ରତ୍ୟେକ ଚରିତ୍ରକୁ ନିଖୁଣ ଭାବରେ ଗଢ଼ି ତୋଳିଛନ୍ତି ପ୍ରତ୍ୟେକ କଳାକାର। ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ ନାଟକରେ 4 ଗୀତ ରହିଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ମୋଷ୍ଟ ପପୁଲାର ମ୍ୟୁଜିକ୍ ଡିରେକ୍ଟର ମଳୟ ମିଶ୍ର। ଟାଇଟଲ ସଙ୍ଗ ଠାରୁ ଆରମ୍ଭ କରି ଆଇଟମ୍ ସଙ୍ଗ ସବୁ ଗୀତଗୁଡ଼ିକ ମନଛୁଆ ହୋଇଛି। ଯାହାର ଉଦାହରଣ ସ୍ୱରୂପ ନାଟକଟି ମଞ୍ଚସ୍ଥ ହେବା ପୂର୍ବରୁ ଗୀତଗୁଡ଼ିକ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଆଦୃତ ହେବାରେ ଲାଗିଛି। ଗ୍ରେଟ୍ ଇଷ୍ଟର୍ଣ୍ଣର ଏହି ପାରିବାରିକ ନାଟକ ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ ସବୁ ବର୍ଗର ଯାତ୍ରା ପ୍ରେମୀଙ୍କୁ 100% ଏଣ୍ଟରଟେନମେଣ୍ଟ କରିପାରିବ ବୋଲି ସମସ୍ତ କଳାକାର, ନିର୍ଦ୍ଦେଶକ, ସହକର୍ମୀ ଆଶା ରଖିଛନ୍ତି। ସୋସିଆଲ ସାଇଟରେ ଏହି ନାଟକର ଝଲକ ଅନେକ ମାତ୍ରାରେ ଲୋକପ୍ରିୟ ହେବାରେ ଲାଗିଛି, ଯାହା ଜଣାଯାଉଛି ଜଲିଉଡ୍ ଲଭର ଅପେକ୍ଷା କରି ରହିଛନ୍ତି ଏହି ନାଟକର ମଞ୍ଚସ୍ଥ ହେବାର ଦିନ। ଚଣ୍ଡେ ଦା ଚଣ୍ଡ
ତଣ୍ଡେ ବୋଜାବି କରିଛି କି ନି, ଗାଁ ଦାଣ୍ଡରେ ଚଣ୍ଡ ବୋଲି ବୁଲୁଥିଲି ବୋଲି ସମସ୍ତେ ମୋତେ ଡାକନ୍ତି ଚଣ୍ଡାଳ।